ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆକ୍ଚୁଆଲି ଅଫିସରୁ ଆସିଲା ପରେ ଏ ମାସର ସଉଦା ଅଣା ହେଇନଥିଲା, ତ ମନ୍ଥଲି ସଉଦା ଆଣିବା ପାଇଁ ମୁଁ ଯାଇଥିଲି। ରିସୁର, ମୋର, ବୋଉଙ୍କ ଯାଇଥିଲୁ। ତ ଦେଖୁଛୁ, ଏଠି ଆମ ଘର ପାଖରେ ରିଲାଏନ୍ସ ଅଛି। ରିଲାଏନ୍ସ ପାଖକୁ ଯାଇଥିଲୁ। ବଟ୍ ମୁଁ ତ ଯାଏ ସବୁଦିନେ ଜିଓ ମାର୍ଟ, ବଟ୍ ଜିଓ ମାର୍ଟ ତ ଆମ ପାଖରେ ନଥିଲା, ଘର ପାଖରେ, ତ ବେଶୀ ଦୂରକୁ ଯାଇନଥିଲି। ମୁଁ ସବୁଦିନେ ଯାଏ ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ରେ କାହିଁକିନା ଜିଓ ମାର୍ଟ ଅଛି, ସେଥିପାଇଁ ମୁଁ ତଳକୁ ଏସ୍ପ୍ଲାନେଟ୍ ଯାଇକରି ସବୁଦିନେ ମାସିଆରି ମାନେ ସଉଦା ଆଣିଦିଏ। ବଟ୍ ଏଥର ଏସ୍ପ୍ଲାନେଟ୍ ନ ଯାଇକରି ଆମର ଘର ପାଖରେ ଯେଉଁ ଅଛି ରିଲାଏନ୍ସକୁ, ସେଠି ଯାଇ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସଉଦା କିଣିଲି ଆଉ କ'ଣ କ'ଣ ସବୁ ଆଣିଲି। ତ ଚାଲନ୍ତୁ ଦେଖିବା। ଏଠି ରିସୁ ଆସିଲା ପରେ ରିସୁ ସେଠି ବସିବ ବୋଲି କହିଲା, ତ ସେଠି ବସି ପଡ଼ିଛି, ମାନେ ଯେଉଁ ଟ୍ରଲରରେ ବସି ପଡ଼ିଛି। ମୁଁ ତ ପିଲାଦିନେ ବସାଏ, ବଟ୍ ଏବେ ବି ସେ କହୁଛି ସେଇ ଟ୍ରଲରରେ ବସିବା ପାଇଁ, ତ ତାହେଲେ ମୁଁ ତାକୁ ବସେଇ ଦେଇଛି। ନହେଲେ ମୋତେ ବହୁତ ହଇରାଣ କରିକି ଅଛି ବି କିଣାକିଣି କଲାବେଳକୁ। ତାକୁ ବସେଇ ଦେଇକରି କିଣାକିଣି କଲେ ମୋତେ ବି ସହଜ ହୁଏ, ହଇରାଣ କରେନି। ନହେଲେ ଏପଟ ସେପଟ ଦୌଡ଼ା ଦୌଡ଼ି ସବୁ ଜିନିଷ କରି ହଇରାଣ କରେ। ତ ତାକୁ ବସେଇ ଦେଲା ପରେ ମୁଁ ଯାଉଛି, ଏଠି ଦେଖୁଛି କ'ଣ କ'ଣ ନେବା ପାଇଁ। ଏଠି ଟ୍ରଲରରେ କିଛି ସମୟ ବସିଲା ପରେ ସେ ମାନେ ତଳକୁ ଓହ୍ଲେଇ ଆସିଲା। ମୁଁ କିଣିକିରି ଆସିଲି, ପଳେଇ ଆସିଲି ଘରକୁ। ଘରକୁ ଆସିଲେ ଚାଲନ୍ତୁ ଦେଖିବା। ଆଇସ୍କ୍ରିମ୍ ଆଣିଥିଲା, ତ ଆଇସ୍କ୍ରିମ୍ଟାକୁ ଫାଷ୍ଟ କାଢ଼ିକି ଫ୍ରିଜ୍ରେ ରଖିଦେଲି ରିସୁ ପାଇଁ ଆଇସ୍, ମାନେ ଘରେ ସମସ୍ତେ ଆଇସ୍କ୍ରିମ୍। ରଜ ମାନେ ରଜ ଦିନର ଏଇଟା, ମୁଁ ସଉଦା ଆଣିବାକୁ ଯାଇଥିଲି ଅଫିସରୁ ଆସିଲା ପରେ। ତ ରଜ ଥିଲା, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଆଣିଥିଲା। ଦେଖନ୍ତୁ କ'ଣ କ'ଣ ମୁଁ ଆଣିଛି ସଉଦା, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଏତିକି ସବୁ ତ ସଉଦା ଆସିଛି। ରିସୁରୁ ହେଉଛି ଆଇସ୍କ୍ରିମ୍ ଆଉ ଜେମ୍ସ। ଆଉ ଏଥିରେ ଦେଖନ୍ତୁ କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ରିସୁର ବି, ରିସୁ ପାଇଁ ବି ଲେସ୍ ଆସିଛି। ମାନେ ସେ ନିଜେ ଲେସ୍ ଆଣିକି ରଖିଦେଇଥିଲା ଟ୍ରଲରରେ। ତ ଦେଖନ୍ତୁ, ଏ ବିସ୍କୁଟ, 2 ପ୍ୟାକେଟ୍ ବିସ୍କୁଟ, ମୋ ମାନେ ଅପା ଭଉଣୀ ମୋର ଖାଆନ୍ତି, ମୁଁ ବି ଚା ସହିତ ବିସ୍କୁଟ ଖାଏ। ଲେସ୍ ଆଉ ଲାଇଟର୍। ଲାଇଟର୍ ବହୁତ ଦିନ ହେଲା ଖରାପ ହେଇଯାଇଥିଲା। ଆକ୍ଚୁଆଲି ଲାଇଟର୍ ଗୋଟେ ଅଣା ହେଇଥିଲା, ବଟ୍ ସେଇଟା ବି ଖରାପ ହେଇଗଲା। ସେ ମାନେ ଯେଉଁ କହୁନାହାନ୍ତି ଶସ୍ତାରେ ହିନସ୍ତା, ସେ ଲାଇଟର୍ଟା ଆଣିକି ଖରାପ ହେଲା। ତାପରେ ସିମିଆ, ତାପରେ ଏଇଟା ପତଞ୍ଜଳିର ଗୋଟେ ଇଏ ସାବୁନ, ବାସନ ମଜା ସାବୁନ। ତାପରେ ଏଇଟା ଆସିଛି ମ୍ୟାକ୍ରୋନି, ମାନେ ପାସ୍ତା ପାଇଁ। ଏଇଟା ଭିମ୍। ମୁଁ ଭିମ୍ ଆଣେ, ନହେଲେ ସାବୁନ ଆଣେ। ତ ଭିମ୍ର ଲିକ୍ୱିଡ଼ଟା ଆଣିଛି। ଏଇଟା ଆଣିଛି ହରଡ଼ ଡାଲି, ତାପରେ ସୁଜି, ରାବା ସୁଜି, ଗରମ ମସଲା। ଆକ୍ଚୁଆଲି ଗରମ ମସଲା ମୁଁ କିଣିକି ଆଣିଛି, ଗରମ ମସଲା ଘରେ ହୁଏ। ଗରମ ମସଲା ସରିଯାଇଛି, ସେଥିପାଇଁ ମୁଁ ଏଇଟା କିଣିକି ଆଣିଛି। ମେଥି, ମେଥି ଆଣିଛି କାହିଁକିନା ମେଥି ପ୍ରାୟ ସକାଳୁ ସକାଳୁ ଖାଲି ପେଟରେ ମାନେ ଖାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ବେଳେବେଳେ ଖାଇଥାଏ। ତାପରେ ଲୁଣ 2 ପ୍ୟାକେଟ୍। ମିଟ୍ ମସଲା ବି ସରିଯାଇଥିଲା, ମିଟ୍ ମସଲା ଆଣିଛି। ଏଇଟା ହେଉଛି ଗୋଟେ ଦୋସା, ମାନେ ଯେଉଁ ଇନଷ୍ଟାଣ୍ଟ ଦୋସାର ଇଏଟା। ଏଇଟା ତ ପତଞ୍ଜଳିରେ ତ ମୁଁ ଦେଖେଇଲି, ଆପଣ ଦେଖିଲେ ବାସନ ମଜା ସାବୁନ। ତାପରେ ଏଇଟା ହେଉଛି ବିରି ଡାଲି। ଗୋଲମରିଚ ଗୁଣ୍ଡ ବି ସରିଯାଇଥିଲା, କାହିଁକିନା ଗୋଲମରିଚ ସବୁଦିନ ଅଣ୍ଡା ସହିତ ଖାଏ ମାନେ ଶ୍ରୀସୁ। ଜିରା ଆଣିଥିଲି। ଆଉ ଏଇଟା ହେଉଛି ମେଥି। ମେଥି 2 ପ୍ୟାକେଟ୍ ଅଣା ହେଇଥିଲା। ଏତିକି ସବୁ ଆଣିଥିଲି। ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।